ଜବରଦଖଲ ହେଉଛି ସର୍ବସାଧାରଣ ଜାଗା। ନମସ୍କାର ଦର୍ଶକ ବନ୍ଧୁ, ଖୋଲା ମଞ୍ଚରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳରେ ଥିବା କିରିଗୁରୁ ଛକକୁ ବଡ଼ବିଲ ମୁଖ୍ୟ ସହରର ପ୍ରବେଶ ଦ୍ୱାର କୁହାଯାଏ। ବଡ଼ବିଲ କିରିଗୁରୁ ଛକଠାରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପାର୍ଶ୍ୱରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ, ଆୟକର ବିଭାଗ କାର୍ଯ୍ୟାଳୟ, ଶ୍ରମ ମନ୍ତ୍ରାଳୟ କାର୍ଯ୍ୟାଳୟ, shopping mall, Hero Honda showroom, Mahindra showroom, Maruti Suzuki workshop, ଛୋଟ ବଡ଼ ଗ୍ୟାରେଜ୍, ଦୋକାନ, ହୋଟେଲ ଆଦି ରହିଛି। ତେବେ ବଡ଼ବିଲ କିରିଗୁରୁ ଛକଠାରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସର୍ବସାଧାରଣ ଜାଗାକୁ କେତେକ ପ୍ରଭାବଶାଳୀ ବ୍ୟକ୍ତି, ଦୋକାନୀ ଓ ଗ୍ୟାରେଜ୍ ମାଲିକମାନେ ଜବରଦଖଲ କରି ରଖିଥିବା ଅଭିଯୋଗ ହେଉଛି। ତେବେ ସର୍ବସାଧାରଣ ବ୍ୟବହାର ନିମନ୍ତେ କରାଯାଇଥିବା ସର୍ଭିସ୍ ରୋଡ଼କୁ ଦୋକାନୀ, ଗ୍ୟାରେଜ୍ ମାଲିକ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ ଜବରଦଖଲ କରି ରଖୁଥିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏପରି ଜବରଦଖଲ ଉଚ୍ଛେଦ ନିମନ୍ତେ ପ୍ରଶାସନ ପକ୍ଷରୁ ଅନେକ ଉଦ୍ୟମ କରାଯାଇ ବିଫଳ ହେବା ପରେ ପ୍ରଶାସନ ମଧ୍ୟ ହାତ ଟେକି ଦେଇଥିବା ଅଭିଯୋଗ ହେଉଛି।